ବିବାଦ ଆରମ୍ଭ ହୋଇଗଲାଣି। ଛେନାପୋଡ଼ର ସ୍ରଷ୍ଟା କିଏ? ଏ ଓଡ଼ିଶାରେ ଏ ସମସ୍ୟା କାହିଁକି ବେଶୀ ହେଉଛି ମୁଁ ଜାଣେ ନାହିଁ। କି ବାପ ହଉ ସ୍ରଷ୍ଟା କି ପୁଅ, ବାପ ପୁଅ ଯୋଡ଼ି ତାକୁ ସୃଷ୍ଟି କରିଛନ୍ତି। ଛେନା ବଳିଗଲା, ପୁଅ ତାକୁ ବାପାଙ୍କୁ ସାହାଯ୍ୟ କରୁଥିଲା, ଦୋକାନ ବନ୍ଦ କରି ଗଲାବେଳକୁ ଆଞ୍ଚ ବଳିଥିଲା, ଟିକିଏ ଚିନି ଆଉ ଇଏ ମିଶାଇ ତାକୁ ଗଲା, ତାପରେ ଉଦ୍ଭାବନ ହେଲା। ବିଜ୍ଞାନରେ ଯାହା କିଛି ଉଦ୍ଭାବନ କରାଯାଏ, ନେସେସିଟି ଇଜ୍ ଦି ମଦର୍ ଅଫ୍ ଇନଭେନ୍ସନ୍। ଛେନାଗୁଡ଼ିକ କାହିଁକି ନଷ୍ଟ ହେବ, ସେଥିପାଇଁ ସେ ତାକୁ ସେଇ ଆଞ୍ଚ ପାଖରେ ରଖିଦେଇ ଯାଇଥିଲା, ଯାହାଫଳରେ ଆଜି ଏତେ ବଡ଼ ଗୋଟେ ବ୍ରାଣ୍ଡ ତିଆରି ହେବାକୁ ଯାଉଛି। ତେଣୁ ତାଙ୍କୁ ଆଜି ଆମେ ସ୍ମରଣ କରିବା ତାଙ୍କ ଜନ୍ମଦିନରେ। ଛେନାପୋଡ଼କୁ କିଏ ପ୍ରମୋଟ୍ କରୁ କି ନ କରୁ, ଯିଏ ଥରେ ଖାଇବ ସେ ଆପେ ଆପେ ଆଉ ଥରେ ଖାଇବାକୁ ଚେଷ୍ଟା କରିବ। ଛେନାପୋଡ଼ର ପ୍ରମୋଟର୍ ଛେନାପୋଡ଼ ହେଉ, ଛେନାପୋଡ଼ଟିକୁ ଏଭଳି ତିଆରି କରିବା ଦରକାର ସ୍ୱତନ୍ତ୍ର ଢଙ୍ଗରେ, ଥରେ ଯିଏ ନୟାଗଡ଼ର ଛେନାପୋଡ଼ ଖାଇଥିବ ଆଉ ଥରେ ଖାଇବାକୁ ଇଚ୍ଛା କଲେ ସେ ଆପେ ଆପେ ତା'ର ପ୍ରମୋସନ୍ ହେବ।